ଝାରସୁଗୁଡ଼ା ବିମାନ ବନ୍ଦରରୁ ଚାଲିବ ତିନିଟି ନୂଆ ବିମାନ। ଝାରସୁଗୁଡ଼ାରୁ ଭୁବନେଶ୍ୱର, ଝାରସୁଗୁଡ଼ାରୁ ରାୟପୁର ଏବଂ ଝାରସୁଗୁଡ଼ାରୁ ରାଞ୍ଚିକୁ ଉଡ଼ିବ ବିମାନ। ଏନେଇ ବିମାନ ବନ୍ଦର କର୍ତ୍ତୃପକ୍ଷ ଯୋଜନା ପ୍ରସ୍ତୁତ କରିଛନ୍ତି। ସେପ୍ଟେମ୍ବର 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ାର ବିମାନ ବନ୍ଦରର ଉଦ୍ଘାଟନ ପରେ ତିନିଟି ବିମାନ ଚଳାଚଳ କରିବାକୁ ଯୋଜନା ରଖାଯାଇଛି ବୋଲି କହିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ ମଙ୍ଗଳବାର ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜିଟ୍ ଅଛି ଓଡ଼ିଶାକୁ 22 ତାରିଖ ଦିନ, ତାର ଯେଉଁ ତିନୋଟି ଜାଗାରେ ସେ ଅବତରଣ କରିବେ ଏବଂ ତାଙ୍କର କାର୍ଯ୍ୟକ୍ରମ ଅଛି, ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଯାହା ବ୍ଲୁ ବୁକ୍ ଅନୁସାରେ ଏବଂ ଯାହା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯାହା ସବୁ ଇନ୍ଷ୍ଟ୍ରକ୍ସନ୍ ଅଛି ତାକୁ ଠିକ୍ ଭାବରେ ପାଳନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତିନିଟା ଫ୍ଲାଇଟ୍ ଚାଲିବାର ଆରମ୍ଭ ହେଉଛି। ଝାରସୁଗୁଡ଼ାରୁ ଭୁବନେଶ୍ୱର, ଝାରସୁଗୁଡ଼ା କନେକ୍ଟ ହେବ, ଝାରସୁଗୁଡ଼ା ରାୟପୁର, ଝାରସୁଗୁଡ଼ା ରାଞ୍ଚି